आपण माने देखुछंती शुभम टीवी स्वर आमर मनोरंजन आपण मानकर ସସ୍ମିତା ପାତ୍ର। ବହୁତ ଦିନ ପରେ ମୁଁ ଆଜି ଷ୍ଟୁଡ଼ିଓରେ ପୁଣି ଥରେ ସୁଯୋଗ ପାଇଛି। ଏହା କେବଳ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ ସମ୍ଭବ ହୋଇପାରିଛି। ମୁଁ ଯେଉଁ ଗୀତଟି ଗାଇଛି ତାକୁ ସ୍ୱରରେ ସଜାଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଆଉ ଗୀତଟିକୁ ମୁଁ ନିଜେ ଲେଖିଛି ଆଉ ନିଜେ ବି କଣ୍ଠଦାନ କରିଛି।
ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ। ଧନ୍ୟବାଦ।